ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇ କ୍ଲିପ୍ଟି ଭିଡ଼ିଓ ମଝିରେ ହିଁ ଅଛି। ମୁଁ ତାକୁ ଫାଷ୍ଟରୁ ଲଗାଇ ଦେଇଛି। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଭିଡ଼ିଓର ମଝିରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀମା, ମୋ ଚ୍ୟାନେଲ୍ ଶ୍ରୀମା ଚ୍ୟାନେଲକୁ। ଦେଖିପାରୁଥିବେ, ବାବୁ ଆମର ଆଜି ନିଜେ ପଲିସ୍ ମାରିଛି ଜୋତା। ସେଥିପାଇଁ ସେ ଦେଖାଉଛି କେମିତି ମୋ ଜୋତା ଚମକୁଛି। ସତରେ ନା ସାଙ୍ଗମାନେ, ତା ଜୋତାଟା ସତରେ ଚମକୁଥିଲା ଆଜି। ଆଉ ସେ ନିଜେ ଯେହେତୁ କରିଛି, ତାକୁ ବହୁତ ମାନେ ଖୁସି ଲାଗୁଛି। ସେ ସେଥିପାଇଁ କହିଲା। ଆଉ ସାର୍ ବି ଡ୍ୟୁଟି ବାହାରିଲେଣି ଆଉ ସେ ତା ବାବାଙ୍କ ସାଙ୍ଗରେ ଆଜି ପଳେଇବ। ସେ ସବୁବେଳେ ବି ବାବାଙ୍କ ସାଙ୍ଗରେ ହିଁ ଯାଏ ସ୍କୁଲ, କିନ୍ତୁ ସାର୍ଙ୍କର ଆଜି ଯେହେତୁ ଡ୍ୟୁଟି ଅଛି, ମୁଁ କହିଲି ବାବାଙ୍କର ଡେରି ହେଲେ ତୁ ନିଜେ ଚାଲିକି ପଳେଇ ଆସିବୁ ଛୁଟି ହେଲା ସମୟରେ। ଏକଥା କହିକି ଆମେ ତଳକୁ ଗଲୁ। ତାକୁ ଛାଡ଼ିକି ଆସିଗଲି ଆଉ ସେ ମୋତେ ବାଏ କଲା ଆଉ ମୁଁ ଟିକେ ଫୁଲ ଆଣିକି ଉପରକୁ ଆସିଗଲି। ଉପରେ ଆସିକି ପହଞ୍ଚିଲା ବେଳକୁ ଆପଣମାନେ ଦେଖିପାରୁଥିବେ ମୋ ରୂପ। ମୁଁ ଏବେ ଗାଧୁଆ ପାଧୁଆ ହେଇକି ରେଡ଼ି ହେଇଗଲି। ଆଉ ମୁଣ୍ଡ ଯେହେତୁ ଧୋଇଛି, ଚୁଟି ମୁଁ ଏବେ କୁଣ୍ଡେଇବିନି, କାରଣ ମୋ ଚୁଟି ଛିଡ଼ିଯିବ। ବହୁତ ଚୁଟି ଏମିତିରେ ଛିଡ଼ୁଛି। ଆଉ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଟିକେ ଲଗାଉଛି ମାନେ ସନସ୍କ୍ରିନ୍ ଆଉ ଗୋଟେ କ୍ରିମ୍, ଯେଉଁଟାକି ମୋ ଫେସ୍କୁ ଦେଖେ ମାନେ ସ୍କିନ୍ ଡକ୍ଟରକୁ ଦେଖେଇକି ମୁଁ ଆଣିଥିଲି, କାରଣ ମୋ ଫେସ୍ରେ କୌଣସି କ୍ରିମ୍ ଯାଏନି ଆଉ ପୁରା ପିମ୍ପଲ୍ସ ବାହାରିଯାଏ। ତେଣୁ ମୁଁ ଡକ୍ଟରଙ୍କ ପରାମର୍ଶ ଅନୁସାରେ ଯେଉଁ କ୍ରିମ୍ ଲଗାଇବାକୁ ଦେଇଛନ୍ତି, ସେଇଟା ହିଁ ଲଗାଉଛି। ଆଉ କିଛି ଦିନ ଲଗେଇବି, ଯଦି ସେସବୁ ଦାଗ ଗୁଡ଼ା ଭଲ ନହେବ, ପୁଣି ଆଉଥରେ ଯିବି, କାରଣ ମୁଁ ଅଲଗା ଅଲଗା ସ୍କିନ୍ ପ୍ରଡ଼କ୍ଟ ଆଣିକି ଲଗାଇ ଦେଇଥିଲି, ଯାହାଫଳରେ କି ମୋ ମୁହଁରେ ସବୁ ପିମ୍ପଲ୍ସ ବାହାରି ଯାଇଥିଲା। ଆଉ ଏବେ ଦେଖନ୍ତୁ, ମୁଁ ରେଡ଼ି ହେଇଗଲି। କ୍ରିମ୍ ଟିକେ ଲଗେଇଦେଲି, ବିନ୍ଦି ଲଗେଇଦେଲି ଆଉ ସିନ୍ଦୁର ଲଗେଇକି ମୁଁ ରେଡ଼ି। ଫାଇନାଲ୍ ଲୁକ୍ ମୋର ଏମିତି କିଛି ଅଛି। ଆଉ ସେଇ ସମୟରେ ଆସିକି ପାରା, କାଉ ଆଉ ଘର ଚଟିଆ ଘରେ ଆସିକି ଡାକିଲେଣି। ଆଉ ମୁଁ କହିଲି, ଛାଡ଼, ଆଉ କ'ଣ କାମ କରିବି, ଆଗେ ସେମାନଙ୍କୁ ଖାଇବାକୁ ଦେଇଦେବେ। ଆପଣମାନେ ଯିଏ ପକ୍ଷୀମାନଙ୍କ ସହିତ କନେକ୍ଟ ଥିବେ, ନିଶ୍ଚୟ ବୁଝିପାରୁଥିବେ ସେମାନଙ୍କର ଟାଇମ୍ ଡେରି ହେଇଗଲେ ସେମାନେ କେମିତି ଘରକୁ ଆସିଯାଆନ୍ତି। ଆଉ ଆପଣମାନେ ଯେମିତିକି ଦେଖିଲେ, ମୁଁ ଆସିଲା ବେଳେ ଆମର ସେ ଛାତ ଉପର ଡୋରଟା ପୁରା ଜାମ୍ ଧରି ଦେଇଥିଲା। ମୁଁ ତାକୁ ଟାଣି ଟାଣି ବହୁତ କଷ୍ଟରେ ଖୋଲିଲା, ତାପରେ ମୁଁ ଉପରକୁ ଆସିଲି। ଆଉ ମୁଁ ଆସିକି ପହଞ୍ଚିକି ନାହିଁ, ସେମାନେ ମୁଁ ଚାଉଳ ପକାଇବା ପୂର୍ବରୁ ସେମାନେ ମୋ ପାଖକୁ ପୁରା, ଦେଖିପାରୁଥିବେ, ପୁରା ଆସିଯାଉଛନ୍ତି। ମୁଁ ପକାଇ ଦେଇକି ଦାନା ତାଙ୍କ ପାଇଁ ଆଉ ତାଙ୍କୁ ଡିଷ୍ଟର୍ବ ନ କରିବା ପାଇଁ ମୁଁ ଆସିଗଲି, କାରଣ ମୁଁ ଏପଟ ସେପଟ ହେବି ଯଦି ମୋବାଇଲ ଧରିକି, ସେମାନେ ଖାଇବାରେ ଅସୁବିଧା ହେବ। ତେଣୁକରି ମୁଁ ତଳକୁ ଆସିଗଲି। ତଳକୁ ଆସିଲା ପରେ ଯେତେ ଲାଇଟ୍ ସବୁ ଅନ୍ ଥିଲା, ସବୁକୁ ଅଫ୍ କରିଦେଲି। ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଭିଡ଼ିଓକୁ ସ୍ପିଡ଼ କରିଦେଇଛି ଆଉ ଭଏସ୍ ଓଭର୍ ଦେଉଛି। ମୁଁ ଭାବିଲି ଆପଣମାନଙ୍କ ସହିତ କିଛି ଟିକେ କଥା ହେବି, କିନ୍ତୁ କ'ଣ କରିବା ଟା ମାନେ ଭିଡ଼ିଓ ଏତେ ଲଙ୍ଗ୍ ହେଇଯାଉଛି କି ସର୍ଟ ଭିଡ଼ିଓରେ ଏତେ ସବୁ କଥା ହେଇ ହେଉନି। ଆଉ ମଣିଷ ଜୀବନରେ ତ ଏଇ ଜଞ୍ଜାଳ ସବୁବେଳେ ଲାଗି ରହିଥିବ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍